ଓମ୍ ବ୍ରଂ ରଂ ତ୍ରଂ ହନୁମନ୍ତାୟ ନମଃ। ଅଞ୍ଜନା ପୁତ୍ର ବାୟୁସୁତଃ ଶ୍ରୀରାମଦୂତ ମାରୁତି ଶ୍ରୀ ମହାବୀର ସଙ୍କଟମୋଚନମ ହନୁମାନଙ୍କ ଚରଣାରବିନ୍ଦେ ପାଦ ଯୁଗଲେ କୋଟି କୋଟି ଦାସଙ୍କର ନମନ। ମୁଁ ନାରାୟଣ ଦାସ ଆପଣମାନଙ୍କ ପାଇଁ ମହାବୀର ସଙ୍କଟମୋଚନ ହନୁମାନଙ୍କର ପ୍ରସିଦ୍ଧ ମନ୍ତ୍ର ଆଉ ସାଧନାକୁ ନେଇ ଆସିଛି। ଦେବୀ ମହାଶକ୍ତି ଚ୍ୟାନେଲରେ ଆପଣ ଅନେକ ସାଧନା ବିଷୟରେ ଜାଣିଲେ, କିନ୍ତୁ ଆଜି ମୁଁ ସିଦ୍ଧ ହନୁମାନଙ୍କର ମହାବୀର ସାବର ମନ୍ତ୍ର, ବୈଦିକ ମନ୍ତ୍ର, ତନ୍ତ୍ର ମନ୍ତ୍ର, ଯିଏକି କଳି ଯୁଗରେ ଅତି ପ୍ରଭାବିତ ମନ୍ତ୍ରକୁ ନେଇ ଆପଣମାନଙ୍କ ପାଖରେ ମୁଁ ଆସିଛି। ଦେଖି ନିଅନ୍ତୁ, ସାଧକ ଯିଏକି ବଜରଙ୍ଗ ବଲିଙ୍କର ପୀଠ ମାନଙ୍କରେ ଯେଉଁ ଶ୍ରୀରାମଙ୍କର ଭକ୍ତମାନଙ୍କୁ ନିହାତି ମହାବୀର ବଜରଙ୍ଗ ବଲି ହନୁମାନଙ୍କର ସାଧନା କରିବା ଉଚିତ ଆଉ ହନୁମାନଙ୍କୁ ଆରାଧ୍ୟ କରିବା ଉଚିତ। ମୁଁ ଆପଣମାନଙ୍କ ପାଇଁ ମହାବୀର ବଜରଙ୍ଗ ବଲି ହନୁମାନଙ୍କର ସାଧନା ମନ୍ତ୍ର ନେଇକି ଆସିଛି, ଯୋଉଟା କି ଆପଣ 21 ଦିନରୁ 45 ଦିନ ଭିତରେ ଯେଉଁ ମହା ହନୁମାନଙ୍କର ମହାମନ୍ତ୍ର ଅଛି। ହନୁମାନ ଜୀବିତ, କଳିଯୁଗରେ ଏକମାତ୍ର ଜୀବିତ ଠାକୁର ହେଉଛନ୍ତି ମହାବୀର ବଜରଙ୍ଗ ବଲି ହନୁମନ୍ତ। ଆପଣମାନଙ୍କୁ କଳିଯୁଗରେ କେବଳ ଜୀବିତ ଠାକୁର ହେଉଛନ୍ତି ଆଉ ରାମ ନାମ ଯେତେ ଯୁଗ ପର୍ଯ୍ୟନ୍ତ ଥିବ, ସେତିକି ଯୁଗ ପର୍ଯ୍ୟନ୍ତ ମହାବୀର ବଜରଙ୍ଗ ବଲି ଜୀବିତ ଥିବେ, ଯିଏକି ଅମର ଅଛନ୍ତି। ଆଉ ସବୁ ଦେବତା ଦେବୀ ଦେବତା ମାନେ ତାଙ୍କର କଳିଯୁଗ ତୃତୀୟା ଦ୍ୱାପରରୁ କଳି ଆସିଲା, ସମସ୍ତଙ୍କର ଯୁଗକୁ ପରିବର୍ତ୍ତନ ହେଇଗଲେ, ଦେହତ୍ୟାଗ କଲେ, ପୁଣି ସ୍ୱର୍ଗଧାମକୁ ପରମ ଧାମକୁ ଗଲେ। କିନ୍ତୁ ମହାବୀର ବଜରଙ୍ଗ ବଲି ଆଜି ମଧ୍ୟ ତୃତୀୟା ଯୁଗରୁ ଆଜି କଳି ଯୁଗକୁ ବି ଉପସ୍ଥିତ ଅଛନ୍ତି। ଆଉ ଯେଉଁ ବାନର ସ୍ୱରୂପ ସେଇ ମାରୁତି ନନ୍ଦନଙ୍କର ମୁଁ ଅଦ୍ଭୁତ ଯୋଉଟା କି ସାଧନା ମନ୍ତ୍ର ଆପଣ ମାନଙ୍କ ପାଇଁ ନେଇ ଆସିଛି, ଯେଉଁ ମନ୍ତ୍ରରେ ଆପଣ ବଲବାନ ହର ସଙ୍କଟକୁ ମୋଚନ କରିବା ଲୋକ ହେଉଛନ୍ତି ହନୁମନ୍ତ। କ୍ଷଣକ ଭିତରେ ସାତ ସମୁଦ୍ର ପାର କରିକିରି ଯିଏକି ତୀବ୍ର ଗତିରେ ଯାଇକି ଲଙ୍କାକୁ ଦହନ କରିଥିବା ସେଇ ମହାବୀର ବଜରଙ୍ଗ ବଲି ହନୁମନ୍ତଙ୍କର ସାଧନା, ଯିଏକି କ୍ଷଣକ ଭିତରେ ଶ୍ରୀ ରାମ ପ୍ରଭୁଙ୍କର ସାନୁଜ୍ୟ ଲକ୍ଷ୍ମଣଙ୍କୁ ଇନ୍ଦ୍ରଜିତ ଯେଉଁ ମୂର୍ଚ୍ଛିତ କରି ଦେଇଥିଲା, ସେତେବେଳେ ଆବଶ୍ୟକତା ପଡ଼ିଥିଲା, କ୍ଷଣକ ମାତ୍ର ସମୟ ଥିଲା। ଆଉ ସେଇ ପ୍ରଭୁ ଭ୍ରାତା ଲକ୍ଷ୍ମଣଙ୍କୁ ଜୀବନ ଦାନ ଦେବା ପାଇଁ ଏକମାତ୍ର ଯାଇକି ସଞ୍ଜୀବନୀ ଜଡ଼ିବୁଟି ଆଣିଥିବା ସେଇ ମହାବୀର ହନୁମାନଙ୍କର ତାଙ୍କର ତ କୀର୍ତ୍ତି ଅପରମ୍ପାର ଅଛି। ମୁଁ ମୂର୍ଖ, ମୁଁ କଣ ଜାଣିଛି, ମୁଁ ଅଜ୍ଞାନୀ। କିନ୍ତୁ ରାମାୟଣରେ ବର୍ଣ୍ଣିତ ଅଛି ସେଇ ବଜରଙ୍ଗ ବଲିଙ୍କର କୃପାକୁ। ସିଏ ସ୍ୱୟଂ ସିଦ୍ଧ ମନ୍ତ୍ରରେ ଯଦି ଆପଣ ମହାବୀର ବଜରଙ୍ଗ ବଲିଙ୍କୁ ସାଧନା କରିବେ, ଆପଣଙ୍କ ପ୍ରତ୍ୟେକ କୌଣସି ପ୍ରକାର ଅର୍ଥ ଅଭାବ, ଆପଣଙ୍କର ଜୀବନରେ ଆସୁଥିବା ରୋଗ ବ୍ୟାଧି, ଆପଣଙ୍କର ଜୀବନରେ ଆସୁଥିବା ଦୁର୍ଘଟଣା, ମାନେ ସବୁ ସମସ୍ୟାକୁ ସମାଧାନ କରିବେ କେବଳ ମହାବୀର ବଜରଙ୍ଗ ବଲି। ସାଧକକୁ ପ୍ରଭୁ ଶ୍ରୀ ହନୁମନ୍ତଙ୍କର ସାଧନା କରିବାର ଅଛି। କଳି ଯୁଗରେ ସାକ୍ଷାତକାର ଆପଣ ଦର୍ଶନ କରିପାରିବେ। ସାଧକକୁ ଧୈର୍ଯ୍ୟ, ସାହସ ଆଉ ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ପୂର୍ବକ ଯଦି ସାଧନା କରିବାକୁ ଯିବେ, ନୁଚି ମାନେ ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦଉଛି, ଏଇ ମନ୍ତ୍ରରେ ଏତେ ପାୱାରଫୁଲ ଶକ୍ତି ଅଛି। ମୋ ଗୁରୁଙ୍କ କୃପାରୁ ମୁଁ ଏଇ ମନ୍ତ୍ର ପାଇଛି। ଆଉ ଏଇ ମନ୍ତ୍ରରେ ମାନେ ଅନେକ ସାଧକ ଆଉ ଏଇ ଅଧମ ମଧ୍ୟ ମୁଁ ସେଇ ସାଧନା କରିଛି। ପ୍ରଭୁ ମାନେ ଆମେ ଏଇ ପାପି ନେତ୍ରରେ କଳି ଯୁଗରେ ସ୍ୱୟଂ ଦର୍ଶନ କରିବାର ସେଇଭଳିଆ ଭାଗ୍ୟବାନ ବ୍ୟକ୍ତିକୁ ଆଉ ସାଧକ ମିଳିଥାଏ। ମୁଁ ଛୋଟିଆ, ମୋର ବଡ କଥା କାହିଁକି କହିବି? ମୁଁ ପ୍ରଭୁ ହନୁମାନଙ୍କର ସାଧନାରେ କେଉଁ ମାନେ ଶକ୍ତି ପାଇଛି ଆଉ ତାଙ୍କର ସପନ ଶୟନ ଜାଗରଣରେ କୋଉ ପ୍ରକାର ମୁଁ ଦର୍ଶନ କରି, ସେଇଟା ତ ମୁଁ ୟୁଟ୍ୟୁବରେ ଆପଣଙ୍କୁ ମୁଁ ମାନେ ପ୍ରକାଶ କରିବି ନାହିଁ। ମାନେ ତାହା ପ୍ରକାଶିତ କରିବା ଗୁରୁଙ୍କର ଆଜ୍ଞା ନେବାକୁ ପଡିଥାଏ, କିନ୍ତୁ ସାଧକ ସ୍ୱୟଂ ଅନୁଭବ କରିପାରିବ। ସେଇ ମନ୍ତ୍ର ଆଜି କଳି ଯୁଗରେ ଅତି ପ୍ରଭାବିତ। ମହାବୀର ବଜରଙ୍ଗ ବଳି ଆପଣଙ୍କର କେଉଁ କାମ କରିବେ ନାହିଁ। ତାଙ୍କର ପାଖରେ ତ ଯୋଉ ହନୁମାନ ଚାଳିଶାରେ ଅଛି, "ଭୂତ ପ୍ରେତ ନିକଟ ନା ଆବେ"। ମାନେ ଏଇ ଭୂତ, ପ୍ରେତ, ଡାହାଣୀ, ଡାଙ୍କୁଣୀ, ମାରଣ, ଏଇ ବଶୀକରଣ, ମହଣ, ମାନେ ସାଧକ ପାଇଁ, ବଜରଙ୍ଗ ବଲିଙ୍କର ସାଧକଙ୍କର ସେ କୌଣସି ପ୍ରକାର ପ୍ରଭାବ ପଡେ ନାହିଁ। ସେ ହଉଛି ସ୍ୱୟଂ ଗଦାଧାରୀ। ତାଙ୍କର ଗଦା, ଆଜି ହନୁମାନଙ୍କର ଗଦା ରଖିବେ, ତାଙ୍କର ଗୋଟେ ପ୍ରତିମା ରଖିକିରି ଯଦି ଆପଣ ସାଧନା କରିବେ, ଆଉ କେଉଁ ଦିନ, କେଉଁ ମାସ ହନୁମାନଙ୍କର ସାଧନା କରିବ, ସେଇ ସବୁ ବିଧାନ ମୁଁ ଆପଣ ମାନଙ୍କୁ ଯୋଗାଯୋଗ କଲେ ବତେଇବି। ମାନେ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦଉଛି, ହନୁମାନଙ୍କର ବୀଜ ମନ୍ତ୍ର, ଯୋଉଟା କି ପ୍ରଭାବିତ ପ୍ରଗଟ କରିବାର ମନ୍ତ୍ର ଆଉ ସିଦ୍ଧ କରିବାର ମନ୍ତ୍ର ଆପଣ ମାନଙ୍କୁ ମୁଁ ଦେବି। ଆଉ ଆପଣ ମାନଙ୍କ ପାଇଁ ଏ ଛୋଟିଆ ଅଧମ ମୁଁ ବାରମ୍ବାର ଆପଣଙ୍କୁ କାହିଁକି ଯୋଗାଯୋଗ ପାଇଁ କହେ, ମାନେ ସମସ୍ତ ଗୋଟେ ମନ୍ତ୍ରକୁ ଖେଳିବେ। ମାନେ ଆପଣ ୟୁଟ୍ୟୁବରେ ମୁଁ ମନ୍ତ୍ରଟା ଲୋଡ କରିବି, 2 ଦିନ ପରେ ମାନେ ଆପଣ ଜପ କରିଦେବେ ଆଉ ଛାଡିବେ, ଆଉ ଗୋଟେ କରିବେ। ମାନେ ଏଇଟା ଖେଳନା ସାଙ୍ଗରେ ସମାନ ହବ। ଯେ ସଠିକ ବ୍ୟକ୍ତି ବଜରଙ୍ଗ ବଳିଙ୍କର ସାଧନା କରିବାରେ ବ୍ରହ୍ମଚର୍ଯ୍ୟ ରଖିବାକୁ ପଡିଥାଏ, ନାଳି ବସ୍ତ୍ର ଧାରଣ କରିବ, ପ୍ରଭୁ ଶ୍ରୀରାମଙ୍କର ଭକ୍ତ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଆରାଧ୍ୟ କରିବ। ଆପଣ ରାମକୁ ଡାକିଲେ ହନୁମାନଙ୍କୁ ପାଇବେ, ହନୁମାନଙ୍କୁ ଡାକିଲେ ରାମଙ୍କୁ ପାଇବେ। ଶ୍ରୀରାମ ବିନା ହନୁମାନ ଅଧୁରା ନୁହନ୍ତି, ଏକ। ମାନେ ଶ୍ରୀରାମ ପାଖରେ ସ୍ୱୟଂ ସିଏ ଦୂତ ରୂପରେ ରହୁଛନ୍ତି। ଆମେ ହନୁମାନଙ୍କର ଦୂତ ହେଇ, ତାଙ୍କର ସେବକ ହେଇ, ତାଙ୍କର ଦାସ ହେଇକି ଯଦି ଆମେ ହନୁମାନଙ୍କୁ ସାଧନା କରିବା, ତାହେଲେ ମନ୍ତ୍ର ମୁଁ ଆପଣଙ୍କ ସାବର ମନ୍ତ୍ର ଗୋଟେ କହି ନଉଛି। "ओम नम हनुमान जी आया आया कोई कोई, श्री राम के आज्ञा आन आन कुरु कुरु स्वाहा।" ଏଇ ମନ୍ତ୍ରକୁ ଯଦି ଆପଣ, ସାବର ମନ୍ତ୍ର, ଯୋଉଟା କି ସିଦ୍ଧ ମନ୍ତ୍ର, ତନ୍ତ୍ର ମନ୍ତ୍ର, ଏଇଟା ତନ୍ତ୍ର ଜ୍ଞାନ, ତନ୍ତ୍ର ଶାସ୍ତ୍ରରେ ଲେଖା ଅଛି। ଏଇ ମନ୍ତ୍ରକୁ ଯଦି ଆପଣ 21 ଦିନରୁ 21 ଦିନ କେବଳ ଆପଣ ଜପ ଅନୁଷ୍ଠାନ କରିବେ, 21 ଦିନରେ ଯଦି ପ୍ରଗଟ ହେଲେ ନାହିଁ, ଆପଣ 41 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଜପ ଚଲେଇବେ। ଆଉ ଦେଖନ୍ତୁ, ହନୁମାନଙ୍କୁ କେଉଁ ଆସନରେ ବସିକରି ଆପଣ ସାଧନା କରିବେ। କେଉଁମାନେ ଆମେ ପ୍ରତ୍ୟେକ ଦେବତାଙ୍କ ପାଇଁ ଆମେ ରୁଦ୍ରାକ୍ଷ କରୁଛୁ, ହନୁମାନଙ୍କ ପାଇଁ ସଠିକ ଆପଣଙ୍କୁ କେଉଁ ମାଳରେ ଜପ କରିବେ ଆଉ କେଉଁ ଦିଗକୁ ମୁହଁ କରିକିରି ସାଧନା କରିବେ, ସେଇ ବିଧାନ ମୁଁ ମାନେ ଯୋଗାଯୋଗ କଲେ ସବୁ ଜ୍ଞାନ ସେଇ ମାନେ ହନୁମାନ ସାଧକକୁ ମୁଁ ବତେଇବି। ଆଜି ଏଇ ମାନେ ଆଉ ଆପଣଙ୍କୁ କଣ କହି ରଖିବି, ବୈଦିକ ମନ୍ତ୍ର ମଧ୍ୟ ତାଙ୍କର ଷଡ଼ ମନ୍ତ୍ର ଅଛି। ତାଙ୍କର ମାନେ ମନ୍ତ୍ର ତ ଚାରି ପ୍ରକାର ବିଭକ୍ତ ଅଛି ମହାବୀର ବଜରଙ୍ଗ ବଳିଙ୍କର। ଯଦି ତାମସିକ, ରାଜସିକ, ସାତ୍ବିକ, କିଏ କୁପ୍ରକାର ମାନେ ହନୁମାନଙ୍କର କେମିତି ତାମସିକ ଆସେ ନାହିଁ। ମାନେ ମନ୍ତ୍ର ଅଛି, ମାନେ ଆମର ଯୋଉଟା ତାଳପତ୍ରରେ ସାବର ମନ୍ତ୍ର ଅଛି, କିନ୍ତୁ ତାଙ୍କର ସଠିକ କୁପ୍ରକାର ଭୋଗ ଦିଆଯାଏ। ହନୁମାନ ହଉଛନ୍ତି ଶୁଦ୍ଧ। ଆଜି ଶୁଦ୍ଧ ମନ, ଏକଲ ଏକ ଧ୍ୟାନରେ ଯେଉଁ ସାଧନା କରିଥାଏ ସାଧକ, ଦେଖନ୍ତୁ, ଏ କଳି ଯୁଗରେ ତାଙ୍କର ପ୍ରଭାବ ଶକ୍ତିରେ ଆଜି ମାନେ ଦୁନିଆରେ ସମସ୍ତ ପ୍ରକାର ଜିନିଷକୁ ସିଏ ନେଇକି ମାନେ ସିଦ୍ଧ କରିପାରିବ। ସେଇ ସାଧକ ପାଖରେ ମାନେ ଦୁଃଖ ନେଇ ଆସିଥିବା ବ୍ୟକ୍ତିଙ୍କର ସମସ୍ତ ଦୁଃଖକୁ ଆପଣ ଖଣ୍ଡନ କରିପାରିବେ। ସେଇ ବ୍ୟକ୍ତିଙ୍କର ଗୃହରେ ଅର୍ଥ ଅଭାବ ଅଛି, ମାନେ ସଦାବେଳେ ତାଙ୍କର ଘରେ ଆଜି ସ୍ୱାମୀ ସ୍ତ୍ରୀଙ୍କର ମେଳ ରହୁଛି, ଯାହାର ପୁଅ ଝିଅ ହଉନାହିଁ, ଅସୁବିଧା ଅଛି, ଆଉ ଏ କଳି ଯୁଗରେ ମାନେ ଅନେକ ପ୍ରକାର ମାନେ ସମସ୍ୟା ଅଛି, ରୋଗ ବ୍ୟାଧିରେ ଧରିକରି, ଆଉ କେଉଁ ମନ୍ତ୍ର ଜପ କରିଲେ ଆପଣ ଯେଉଁ ଲକ୍ଷ୍ମଣଙ୍କୁ ଆଜି ଜୀବନ ଦାନ ଦେଇଥିବା ଯେଉଁ ମନ୍ତ୍ର ସଞ୍ଜୀବନୀ ଆଣିଥିଲେ ହନୁମାନ, ସେଇ ମନ୍ତ୍ର ମଧ୍ୟ ଅଛି। ଆଉ ଆପଣଙ୍କୁ କଣ କହିବି, ଏତିକି କହି ମୁଇଁ ହନୁମାନ ସାଧନା ବିଷୟରେ କିଛି ଆପଣ ମାନଙ୍କୁ ନେଇ ଆସିଥିଲି। ଜୟ ମହାବୀର ବଜରଙ୍ଗ ବଲି, ସଙ୍କଟ ମୋଚନ। ଜୟ ମହାବୀର, ଜୟ ମହାବୀର।